ଏ ଯେଉଁ ସଂଖ୍ୟା ଦୁଇଟା ହେଇଛି ଭଗ୍ନ ସଂଖ୍ୟା 30x45 ଓ 54x81 ଏ ଦୁଇଟା ଭିତରେ ଆମେ କମ୍ପେୟାର କରିବା ବା ଆମେ ସ୍ଥିର କରିବା ଯେ ଏ ସଂଖ୍ୟା ଦୁଇଟି ବା ଭଗ୍ନ ସଂଖ୍ୟା ଦୁଇଟି ସମାନ କି ନାହିଁ। ଆମେ କେମିତି କରିବା ଦେଖ, ପ୍ରଥମେ ତୁମେ କ'ଣ କରିବ, ସଂଖ୍ୟାଟିକୁ ଲେଖ 30x45। ଓକେ, ତୁମେ ଯେମିତି ହରଣ କରୁଥିଲ ସେଭଳି ଭାବରେ କରିବ। ଆକୁ ଆମେ ଲେଖିପାରିବା 30କୁ କେତେ ଲେଖିପାରିବା, 2x15, 2 × 15 ଡିଭାଇଡେଡ୍ ବାଇ କେତେ, ଏଠି ଲେଖିପାରିବା କେତେ, 3x15, କାରଣ 15 × 3 = 45 ଏବଂ 15 × 2 = 30। ତାପରେ କ'ଣ କରିବ ତୁମେ, ଏଇ ଯେଉଁ ସଂଖ୍ୟା ଦୁଇଟାକୁ କ'ଣ କର ନା 15ରେ ହରିଦିଅ, ଏଟାକୁ 15 ହରଣ କରିଦିଅ। ତାହେଲେ କ'ଣ ହେଲା ଦେଖ, ହରିଲା ପରେ କ'ଣ ହେଉଛି ନା ଦେଖ, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା। ତାହେଲେ ତୁମର ବର୍ତ୍ତମାନ କେତେ ରହିଲା, ବର୍ତ୍ତମାନ ରହିଲା 2x3। ଦେଖ ଏଇ ଯେଉଁ 2x3 ଭଗ୍ନ ସଂଖ୍ୟାଟି ରହିଲା, ତାକେ ତୁମେ ଏଇଟାକୁ କ'ଣ ଆଉ ଛୋଟ କରିପାରିବ ନାହିଁ। ତାହେଲେ ଲାଷ୍ଟକୁ ତୁମେ କ'ଣ ପାଇଲ, 2x3। ବର୍ତ୍ତମାନ ପରବର୍ତ୍ତୀ ଭଗ୍ନ ସଂଖ୍ୟାଟି ହେଉଛି କେତେ, 54x81। ଓକେ, ତ ସେଇଭଳି ଭାବରେ ଏଇଟାକୁ ମଧ୍ୟ ତୁମେ କ'ଣ କରିବ ନା ଫ୍ୟାକ୍ଟରାଇଜ୍, ଯେଉଁଟାକି ତୁମର ଫ୍ୟାକ୍ଟର ଗୁଡ଼ା ବାହାର କରିବ କେତେ, ଏଇଟା 54 ଅଛି, 6×900 = 54 ତୁମେ ଜାଣିଛ। ସେଭଳି 81ଟାକୁ ତୁମେ ଲେଖିପାରିବ କେତେ, 9×9, 9×81। ତାହେଲେ ବର୍ତ୍ତମାନ କ'ଣ କର ତୁମେ, ଏଇ ଉଭୟ ସଂଖ୍ୟାକୁ 6×9 ଆକୁ ତୁମେ 9ରେ ହରିଦିଅ ଏବଂ ତଳ ସଂଖ୍ୟାଟାକୁ 9ରେ ହରିଦିଅ, ହେଲା। ତାହେଲେ ତୁମେ କ'ଣ ପାଇଲ ଦେଖ, ଏଇ ଯେଉଁ 9ରେ ରହିଲ, ଏ 9 କଟିଗଲା, ଏଇଟା ବି କଟିଗଲା। ତାହେଲେ ତୁମ ପାଖରେ କ'ଣ ରହିଲା, 6×9। ତାହେଲେ ଦେଖ ଏଇ 6x9ଟାକୁ ତୁମେ ପୁଣି କ'ଣ ଲେଖିପାରିବ, ପୁଣି ଲେଖିପାରିବ 2×3 ବା 3×6×9, ଯେଉଁଟାକି 3×3, 3×3 = 9। ତାହେଲେ ଦେଖ ବର୍ତ୍ତମାନ ଏଇ ସଂଖ୍ୟାଟିକୁ ତୁମେ ପୁଣି କ'ଣ କରିବ, ଦେଖ ଦେଖ ଏଇ ଉପର ସଂଖ୍ୟା ଲବ ଏବଂ ହରରେ ଯେଉଁଟା କମନ ଅଛି ବା ସାଧାରଣ ଅଛି, ଦେଖ 3 ସାଧାରଣ ଅଛି, ଏଣାକୁ 3 ହରଣ କରିବ। ତାହେଲେ ତୁମର ହରଟା କେତେ ଅଛି, ସେ 3 ହରଣ କରିବ। ତାହେଲେ ଦେଖ ଏଇଟା କଟିଗଲା, 3 କଟିଗଲା, ଏଇଟା ବି ଏଇଟା କଟିଗଲା। ତାହେଲେ ବର୍ତ୍ତମାନ ତୁମ ବାହାରେ କେତେ ରହିଲା, 2x3। ତାହେଲେ ତୁମେ କ'ଣ ପାଇଲ ବର୍ତ୍ତମାନ, ତାହେଲେ ପୂର୍ବ ସଂଖ୍ୟାଠାରୁ କେତେ ପାଇଥିଲ, 2x3 ପାଇଥିଲ। ତାହେଲେ ଏ ସଂଖ୍ୟାରେ 2x3 ପାଇଲ। ତାହେଲେ କ'ଣ ଜାଣିଲ, ତାହେଲେ ଏଇ ଯେଉଁ ସଂଖ୍ୟା ଦୁଇଟା ତୁମେ ମିଳିଲା, ତୁମକୁ ଦିଆହେଇଥିଲା କୋଶ୍ଚିନ୍ରେ, ତାହେଲେ ଦୁଇଟା ସଂଖ୍ୟା ହେଉଛି କ'ଣ, ସମଭଗ୍ନାଶ। ଓକେ, ତାହେଲେ ତୁମମାନଙ୍କ ପାଇଁ କାମ ହେଉଛି କ'ଣ, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ କୋଶ୍ଚିନ୍ଟା ତୁମେ ନିଜେ ଲେଖ। କୋଶ୍ଚିନ୍ଟା ହେଲା କ'ଣ ନା ଦେଖ, ବାସ୍ ଦେଖ କୋଶ୍ଚିନ୍ ହେଲା ତୁମ ପାଇଁ କ'ଣ ନା, 24x40 ଏବଂ 60x100 ଏହା ଭିତରେ ଏଇ ଦେଖ ତୁମେ ସଂଖ୍ୟା ଦୁଇଟି ସମଭଗ୍ନାଶ ହେଉଛି କି ନାହିଁ। ତୁମକୁ ଦୁଇଟା ଅପସନ୍ ଦିଆହେଇଛି, ୟେସ୍ କିମ୍ବା ନୋ ଲେଖିବ। ଦେଖ ବର୍ତ୍ତମାନ ଆମେ ଏହାକୁ ସମାଧାନ କରି ଦେଖିବା, ତାହେଲେ ହେଉଛି କେତେ, 24x40। ତାହେଲେ ଏଇଟାକୁ ଆମେ ଏଇଟାକୁ ଆମେ ଫ୍ୟାକ୍ଟରାଇଜ୍ କରିପାରିବା, ତାହେଲେ ଲେଖିବା 6×4, 6×24, ଏଇଟା ଲେଖିପାରିବା 10×4। ବର୍ତ୍ତମାନ ଦେଖ ତୁମେ କେଉଁ ଉଭୟ ସଂଖ୍ୟା ଉଭୟ ଯେଉଁ ଉପରେ ଲବ ଏବଂ ହରକୁ 4 ଦ୍ୱାରା ହରଣ କର, ତଳଟାକୁ ମଧ୍ୟ 4 ହରଣ କର। କାରଣ କ'ଣ ପାଇଁ ନା, ଉଭୟ ଲବରେ ତୁମର ସାଧାରଣ 4 ଅଛି, ତଳେ ବି 4 ଅଛି, ତେଣୁ ଏଟାକୁ 4 ଦ୍ୱାରା ହରଣ କଲେ 4 କଟିଗଲା। ତାହେଲେ ତୁମ ପାଖରେ ବର୍ତ୍ତମାନ ରହିଲା କେତେ, 6x10। ଓକେ, ତାହେଲେ ତୁମେ 6x10କୁ ଲେଖିପାରିବ କେତେ, ବର୍ତ୍ତମାନ ଲେଖିପାରିବ 2×3, ଏଟାକୁ ଲେଖିପାରିବ କେତେ, 2×5, ହେଲା। ତାହେଲେ ଏଇଟାକୁ ବର୍ତ୍ତମାନ କ'ଣ କରିବ, ତାହେଲେ ବର୍ତ୍ତମାନ ବର୍ତ୍ତମାନ ଏଇଟାକୁ 2ରେ ହରଣ କର, ଏଇଟାକୁ ବି 2ରେ ହରଣ କର, ହେଲା। ତାହେଲେ ତୁମେ କ'ଣ ପାଇବ ଦେଖ, ଉଭୟ ସଂଖ୍ୟାରେ 2 କମନ ଅଛି, ତାହେଲେ 2 କଟିଗଲା, ଏଇଟା ବି 2 କଟିଗଲା। ତାହେଲେ ତୁମେ ବର୍ତ୍ତମାନ କ'ଣ ପାଇଲ, ବର୍ତ୍ତମାନ ପାଇଲ 3x5। ଓକେ, ତାହେଲେ ନେକ୍ସଟ କାମ କ'ଣ, ତୁମର ଆର ସଂଖ୍ୟାଟିକୁ ଦେଖିବ, ଏଇ ସଂଖ୍ୟାଟି ଯେଉଁଟା କେତେ 60x100, ତାହେଲେ ଏଇଟା ହେଲା କେତେ, 60x100। ଦେଖ ଏଇଟାକୁ କ'ଣ କରିବ ତୁମେ, ସେଇଭଳି ଭାବରେ ଏଇଟାକୁ ଆର ଫ୍ୟାକ୍ଟରାଇଜ୍ କରିବ, ଯେଉଁଟାକି ତୁମେ ଗୁଣନୀୟକୁ ନିର୍ଣ୍ଣୟ କରିବ। ଏଇଟାକୁ ପ୍ରଥମେ ଲେଖିପାରିବ ତୁମେ କ'ଣ, 6×10 / କେତେ, 10×10, ହେଲା। ତାହେଲେ ଏଇଠି ତୁମେ କ'ଣ କରିବ ବର୍ତ୍ତମାନ ଦେଖ, ଉଭୟ ସଂଖ୍ୟାକୁ ତୁମେ କେତେରେ ହରିବ, 10ରେ ହରିବ, ଓ ତଳ ସଂଖ୍ୟାକୁ ମଧ୍ୟ 10ରେ ହରିଲ। ତାହେଲେ କ'ଣ ହେଇଗଲା ଦେଖ, ବର୍ତ୍ତମାନ ତୁମର 10x10 କଟିଗଲା। ତାହେଲେ ତୁମ ପାଖରେ ବର୍ତ୍ତମାନ କେତେ ରହିଲା, ବର୍ତ୍ତମାନ ରହିଲା 6x10 ରହିଲା। ତାହେଲେ ସେଇଭଳି ଭାବରେ ବର୍ତ୍ତମାନ ଦେଖ, ଆକୁ ମଧ୍ୟ 6କୁ ଫ୍ୟାକ୍ଟ 6ର ଗୁଣନକୁ ବାହାର କର କେତେ, 2×3, ଏବଂ ସେଭଳିଆ 10କୁ ଲେଖିଲେ କେତେ ଲେଖିବ, 2×5। ଏଇଠି କ'ଣ କର ବର୍ତ୍ତମାନ, ଉଭୟ ସଂଖ୍ୟାକୁ କେତେରେ ହରିବ, ସେମାନଙ୍କ ଭିତରେ କେତେ କମନ ଅଛି, ସାଧାରଣ 2 ଅଛି, ତେଣୁ ଆମେ ଆକୁ 2ରେ ହରିବା। ଓକେ, ତାହେଲେ 2ରେ ହରିଲା ପରେ କେତେ ପାଇବ, ବର୍ତ୍ତମାନ 2×2 କଟିଗଲା, 2×2 କଟିଗଲା। ତାହେଲେ ଆମେ ବର୍ତ୍ତମାନ ପାଇଲେ କେତେ ନା, 3x5। ଓକେ, ତାହେଲେ କ'ଣ ତୁମେ ପାଇଲ, ଏଠି ପୂର୍ବ ସଂଖ୍ୟାଟାକୁ ସମାଧାନ କଲା ପରେ ତୁମେ ପାଇଥିଲ 3x5 ଏବଂ ତାପର ସଂଖ୍ୟାଟାକୁ ମଧ୍ୟ ପାଇଲ 3x5। ତା ମାନେ ତୁମେ କ'ଣ ପାଇଲ, ତାହେଲେ 2ରେ ଯାକ ସଂଖ୍ୟା ସମଭଗ୍ନାଶ। ତାହେଲେ ଆନ୍ସର୍ ହେଉଛି ତୁମର ୟେସ୍।